ନମସ୍କାର। ପରିବର୍ତ୍ତନ କି ପୁକାରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଲଙ୍ଗଳା ଝିଅଟା ସେଦିନ ମୋ ସାଙ୍ଗ ମୁଣ୍ଡ ଉପରେ ବସିଥିଲା। ମୋ ସାଙ୍ଗ ପପୁ, ପପୁ ବେହେରା, ବରଗଡ଼ ସିମେଣ୍ଟ ନଗରରେ ରହେ। ପିଲାଦିନୁ ଆମେ ଦୁଇ ଜଣ ସାଙ୍ଗ। ରାତିରେ କେବଳ ଶୋଇବା ସମୟଟାକୁ ଛାଡ଼ିଦେଲେ ହୁଏତ ବାକି ସବୁତକ ସମୟ ଆମେ ଦୁଇ ଜଣ ଏକାଠି ବିତାଉଥିଲୁ। ଦୁଇ ଜଣ ଏକା ସାଙ୍ଗେ ମିଶିକରି ଭବିଷ୍ୟତକୁ ନେଇ ଅନେକ ଅନାବନା ସ୍ୱପ୍ନ ଦେଖୁଥିଲୁ। ସେଇ ପପୁ, ମୁଁ ଯେଉଁ ସମୟର କଥା କହୁଛି, ଇଏ ବୋଧେ 2010 ମସିହାର କଥା। 2010 ମସିହାରେ କୁଚିଣ୍ଡା ପାଖରେ ଗୋଟେ ଗାଁରେ ଧନୁଯାତ୍ରା ହେଉଥିଲା, ଯେଉଁଠି ସେତେବେଳର ସମ୍ବଲପୁରର ଲୋକସଭା ସାଂସଦ ଅମର ପ୍ରସାଦ ପ୍ରଧାନଙ୍କୁ ମୁଖ୍ୟ ଅତିଥି ଭାବରେ ଡକାଯାଇଥିଲା ଆଉ ମୋତେ ଡକାଯାଇଥିଲା ମୁଖ୍ୟ ବକ୍ତା ଭାବରେ। ତ କୁଚିଣ୍ଡା ପାଖର ସେ ଗାଁକୁ ମୁଁ ଯିବି ବୋଲିକିରି ମୁଁ ସେଦିନ ମୋ ସାଙ୍ଗ ପପୁ ଘରେ ଯାଇକରି ପହଞ୍ଚିଥିଲି ଯେ ପପୁକୁ ସାଙ୍ଗରେ ନେଇକରି ସେଠିକି ଯିବି, ଏକା ଏକା କାହିଁକି ଯିବି, ତାକୁ ସାଙ୍ଗରେ ନେଇକରି ଯିବି। ତ ପପୁ ପାଖରେ ପହଞ୍ଚିଲା ବେଳକୁ ମୁଁ ଦେଖିଲି ପପୁ ଖଟ ଉପରେ ଚକା ମାଡ଼ିକିରି ବସିଛି। ତା ମୁଣ୍ଡ ଉପରେ ତାର ବର୍ଷକର ଝିଅ ଲଙ୍ଗଳା ହେଇକିରି ବସିଛି। ସେ ଝିଅଟାକୁ ସେ ମୁଣ୍ଡରେ ଧରିଛି। ମୁଁ ତାକୁ ହସି ହସି କହିଲି, ଆବେ ପପୁ, ତୋ ଝିଅଟା ମୁଣ୍ଡ ଉପରେ ବସିଛି, ତୋ ମୁଣ୍ଡରେ ଯଦି ହଗି ଦେବ କି ମୁତି ଦେବ, ଆବେ ତାକୁ ଓହ୍ଲା। ସିଏ ସ୍ୱାଭାବିକ ଭାବରେ ଦୁନିଆର ସବୁ ବାପାମାନଙ୍କ ପରିକି ଛାତିକୁ ଚଉଡ଼ା କରି କହିଲା, ଆରେ ଇଏ କ'ଣ ନୂଆ, ସିଏ ଏମିତି କେତେଥର ମୁଣ୍ଡରେ ହଗିଛି ଆଉ ମୁତିଛି ନା ଆଉ। ସ୍ୱାଭାବିକ ଭାବରେ ସେ ଯେଉଁ ଛୋଟିଆ କଥାଟି କହିଲା ଯେ ତାର ସେ ବର୍ଷକର ଲଙ୍ଗଳା ଝିଅଟା ତା ମୁଣ୍ଡ ଉପରେ ବସିଥିଲା ଏବଂ ସେ ଆଗରୁ କେତେଥର ତା ମୁଣ୍ଡରେ ହଗିଛି ଆଉ ମୁତିଛି, ସେ ତାକୁ ପୋଛି ଦେଇଛି, ସେଇ କଥାଟା ମୋ ଭିତରେ ପଶିଗଲା, ମୋତେ ଧୀରେ ଧୀରେ ପ୍ରଭାବିତ କରିବା ଆରମ୍ଭ କଲା। ଭାବିଲି ବର୍ଷକର ଲଙ୍ଗଳା ଝିଅଟା, ତାକୁ ଲାଜ ଲାଗୁନି, ଲଙ୍ଗଳା ହେଇକରି ବାପା ମୁଣ୍ଡରେ ବସିଛି କିନ୍ତୁ ତାକୁ ଲାଜ ଲାଗୁନି। କାହିଁକି ଲାଜ ଲାଗୁନି? ସେ ଝିଅଟାର ବୟସ ଯାହା, ସେତେବେଳେ ସେ ବୁଝିପାରୁନାହିଁ ଯେ ଲଙ୍ଗଳା ହେଲେ ଲାଜ ଲାଗେ, ତେଣୁ ସେ ଲାଜର ଅର୍ଥ କ'ଣ ଜାଣିନାହିଁ। କିନ୍ତୁ ଆମେ ଯେତେବେଳେ ବୁଢ଼ା ହେବା, ଆମମାନଙ୍କର ବୟସ 75 ଅତିକ୍ରମ କରିବ, 80 ଅତିକ୍ରମ କରିବ, ତାପରେ ଯେତେବେଳେ ଆମମାନଙ୍କର ଶୈଶବ ଆସିବ, ଆମେ ଯେତେବେଳେ ଲୁଙ୍ଗି ପିନ୍ଧିବାକୁ ଚେଷ୍ଟା କରି ମଧ୍ୟ ଲୁଙ୍ଗି ପିନ୍ଧି ପାରୁନଥିବା, ଲୁଙ୍ଗିଟା ଆମ ହାତରୁ ଖସି ଯାଉଥିବ ଆଉ ଆମେ ଲଙ୍ଗଳା ହେଇଯାଉଥିବା, ସେ ସମୟରେ, ସେ ସମୟ କଥା ମୁଁ ଭାବିଲି। ସେତେବେଳେ ଆମକୁ ବହୁତ ଲାଜ ଲାଗିବ, ଆମେ ଅସହାୟ ହେଇପଡ଼ୁଥିବା, ଆମେ ଚେଷ୍ଟା କରି ଲୁଙ୍ଗିଟାକୁ ନଇଁ ପଡ଼ି ଉଠେଇ ଆଣି ତରତର ହେଇକରି ପିନ୍ଧି ଦେଇ ପାରୁନଥିବା, କାହିଁକି ନା ଆମର ଜରାଜୀର୍ଣ୍ଣ ଶରୀର ସେତେବେଳେ ଆମକୁ ସେ ସୁଯୋଗ ଦେବନି। କିନ୍ତୁ ଆମ ଚାରିପଟରେ ଆମ ପରିବାରର ସଦସ୍ୟମାନେ ସବୁ ଥିବେ, ଆମେ ତାଙ୍କ ସାମ୍ନାରେ ଯେତେବେଳେ ଲଙ୍ଗଳା ହେଇଯାଉଥିବା ସେତେବେଳେ ଆମକୁ ବହୁତ ଲାଜ ଲାଗିବ। ଏଇ ଯେଉଁ ବର୍ଷକର ଝିଅଟା, ମୋ ସାଙ୍ଗ ପପୁର ଯେଉଁ ବର୍ଷକର ଝିଅଟା, ତାକୁ ଏବେ ଆମେ ମାଂସ ଖାଇବା ପାଇଁ ଦଉନେ, କାହିଁକି ନା ସିଏ ମାଂସ ଖାଇ ହଜମ କରିପାରିବନି, ତାର ଦାନ୍ତ ନାହିଁ, ସେ ମାଂସ ଖାଇ ହଜମ କରିପାରିବନି। ସିଏ ମାଂସ ଖାଉନି, ତାକୁ କିଛି ପ୍ରଭାବ ପଡ଼ୁନି। କାହିଁକି ପ୍ରଭାବ ପଡ଼ୁନି? ଏଇଥିପାଇଁ ଯେ ମାଂସର ସ୍ୱାଦ କ'ଣ ସେ କିଛି ଜାଣିନାହିଁ। କିନ୍ତୁ ଆମେ ଯେତେବେଳେ ସେଇ 80 ବର୍ଷ ଅତିକ୍ରମ କରିକିରି ସେଇ ଜରାଜୀର୍ଣ୍ଣ ଅବସ୍ଥାକୁ ଯାଇଥିବା, ସେତେବେଳେ ଆମର ଦାନ୍ତ ଗୁଡ଼ା ବି ସବୁ ପଡ଼ିଯାଇଥିବ, ଆମକୁ ମାଂସ ଖାଇବା ପାଇଁ ଦିଆଯାଉନଥିବ, କାହିଁକି ନା ସେତେବେଳେ ଆମେ ବି ଆମର ହଜମ କରିବାର ଶକ୍ତିକୁ ପ୍ରାୟ ପ୍ରାୟ ହରାଇ ବସିଥିବା। ସେତେବେଳେ ଆମକୁ ବ୍ୟସ୍ତ ଲାଗୁଥିବ। ଅନ୍ୟମାନେ ଯେତେବେଳେ ଆମ ସାମ୍ନାରେ ମାଂସ ଖାଉଥିବେ ସେତେବେଳେ ଆମେ ବ୍ୟସ୍ତ ହେଇପଡ଼ୁଥିବା, କାହିଁକି ନା ମାଂସର ସ୍ୱାଦଟା କ'ଣ ଆମେ ସେତେବେଳକୁ ଜାଣିସାରିଥାଉ। ଏଇ ବର୍ଷକର ଝିଅଟା ମୋଟର ସାଇକେଲ ଧରି କୌଣସି ସାଙ୍ଗସାଥୀଙ୍କ ଘରକୁ ବୁଲିବାକୁ ପଳେଇ ଯାଇପାରୁନି, ତାକୁ କିଛି ଫରକ ପଡ଼ୁନି। କିନ୍ତୁ ଆମେ ସେଇ ଯେଉଁ ବୟସରେ ଆସିକରି ପହଞ୍ଚିଥିବା, ଆମ ଚମ ଧୁଡ଼ୁ ଧୁଡ଼ୁ ହେଇଯାଇଥିବ, ଆମ ଚୁଟି ସବୁ ପାଚି ଯାଇଥିବ, ସେତେବେଳେ ଆମେ ଚାହୁଁଥିବା ଯେ ଆମର କେଉଁ ସାଙ୍ଗ ଘର ଆଡ଼ୁ ଟିକେ ବୁଲି ଆସିବା, ଆମେ କେଉଁ ସାଙ୍ଗ ଘର ଆଡ଼ୁ ଟିକେ ପଳେଇବା, ଛକରେ ଚା ଦୋକାନକୁ ଯାଇକରି ଚା ଟିକେ ପିଇବା, ସେଠି ଟିକେ ଖଟି କରିବା, କିନ୍ତୁ ସେଗୁଡ଼ା ଆମେ ସେତେବେଳେ କରିପାରୁନଥିବା। ଆମର ଇଚ୍ଛା ହେଉଥିବ, ଆଗ୍ରହ ହେଉଥିବ, ମୋଟର ସାଇକେଲଟା ଧରନ୍ତେ, କେଉଁ ଛକ ଆଡ଼େ ଟିକେ ପଳାନ୍ତେ, କେଉଁ ସାଙ୍ଗ ଘରକୁ ପଳାନ୍ତେ, କିନ୍ତୁ ଆମେ ଯାଇପାରୁନଥିବା। ଭାବିପାରୁଛନ୍ତି ସେତେବେଳେ ଆମକୁ ସେ ସମୟରେ କେମିତି ଲାଗିବ? ଏ ବର୍ଷକର ଝିଅଟା, ଏ ବର୍ଷକର ଝିଅଟା, ତାକୁ ଲାଜ କ'ଣ ଜଣା ନାହିଁ, ତାର ସ୍ୱାଦ କ'ଣ ତାକୁ ଜଣା ନାହିଁ, ବାହାରେ ବୁଲି ଆସିବା ତାର ମଜା କ'ଣ ତାକୁ ଜଣା ନାହିଁ। କିନ୍ତୁ ଆମେ ସେତେବେଳେ, ଯେତେବେଳେ ଏଇ ଝିଅଟା ବର୍ଷକର ହେଇଛି, ସେତେବେଳେ ଆମେ ସମସ୍ତେ ପରିବାରର ସଦସ୍ୟମାନେ, ତା କକା, ତା ଖୁଡ଼ି, ତା ବଡ଼ ବାପା, ତା ବଡ଼ ମା, ତା ଜେଜେ, ଜେଜେମା, ତାର ପିଉସା, ପିଉସୀ, ତା ଭାଇ ଭଉଣୀ, ତାର ଯେତେ ସବୁ ରିଲେଟିଭ୍ସ, ସମସ୍ତେ ସେ ଝିଅର ପଛରେ ଲାଗିଛନ୍ତି, ସେ ଝିଅର ଯତ୍ନ ନେଉଛନ୍ତି, ସେ ଝିଅକୁ ପିନ୍ଧେଇ ଦେଉଛନ୍ତି, ସେ ଝିଅର ଝାଡ଼ା ପରିସ୍ରା ପୋଛି ଦେଉଛନ୍ତି, ସେ ଝିଅକୁ ଖୁଆଇ ଦେଉଛନ୍ତି ଚାମଚରେ, ସେ ଝିଅକୁ କାଖରେ ବସେଇକରି ବୁଲେଇ ଆଣୁଛନ୍ତି, ସେ ଝିଅକୁ ମୋଟର ସାଇକେଲରେ ବସେଇ ବିଭିନ୍ନ ଜାଗା ବୁଲେଇ ଆଣୁଛନ୍ତି। ଏତେ ସବୁ ଦାୟିତ୍ୱ ସେତେବେଳେ ସେ ଝିଅର ନିଆଯାଉଛି, ଯେତେବେଳେ ସେ ଝିଅଟା ଛୋଟ ଅଛି ଏବଂ ସେ ଝିଅଟା ଯେତେବେଳେ ଧୀରେ ଧୀରେ ବଢ଼ୁଛି। କିନ୍ତୁ ଆମମାନଙ୍କର ବୟସ ଯେତେବେଳେ 80 ବର୍ଷ ଅତିକ୍ରମ କରିବ, ଆମର ଜରାଜୀର୍ଣ୍ଣ ଶରୀରଟା ଗୋଟେ ଖଟ ଉପରେ ଶୋଇ ରହିଥିବ, ସେତେବେଳେ ଆମ ଚାରିପଟେ କେତେ ଜଣ ଥିବେ ଆମର ଯତ୍ନ ନେବା ପାଇଁ, ଆମର ଦାୟିତ୍ୱ ନେବା ପାଇଁ, ଆମର ଦେଖାଶୁଣା କରିବା ପାଇଁ, କେତେ ଜଣ ଥିବେ ସେତେବେଳେ? ଆଜିକା ସମାଜରେ ସେଇଭଳି ମଣିଷମାନଙ୍କର ଦାୟିତ୍ୱ ନେବା ପାଇଁ, ସେଇଭଳି ମଣିଷମାନଙ୍କର ଯତ୍ନ ନେବା ପାଇଁ ତା ଚାରିପଟେ ତା ପରିବାରର କେତେଟା ଲୋକ ଥାଆନ୍ତି ତାକୁ ପିନ୍ଧେଇ ଦେବା ପାଇଁ, ସେ ବୟସର ଲୋକର ଝାଡ଼ା ପରିସ୍ରା ପୋଛି ଦେବା ପାଇଁ, ସେ ବୟସର ଲୋକକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ତା ମୁହଁ ଫୁହଁ ଚୁଟି ଫୁଟି ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇ ତାକୁ ଗୋଟେ ଗାଡ଼ିରେ ବସେଇ ବୁଲେଇ ଆଣିବା ପାଇଁ, ଏଇଭଳି ଯତ୍ନ ନେବା ପାଇଁ ତା ପରିବାରର କେତେଟା ସଦସ୍ୟ ତା ଚାରିପଟେ ଥାଆନ୍ତି? ଆଜିର ସମାଜରେ ମୁଁ ଦେଖୁଛି, ମୁଁ ମୋ ଆଖିରେ ଦେଖିଛି, ସେମିତି ମଣିଷମାନଙ୍କ ପାଖରେ ତାଙ୍କ ଚାରିପଟରେ ଖୁବ୍ କମ୍ ଲୋକ ଥାଆନ୍ତି। ହୁଏତ କେତେକାଂଶରେ କେତେକ ଜାଗାରେ କେହି ଥାଆନ୍ତିନି, କେହି ନଥାନ୍ତି। ସେ ମଣିଷଟା ତାର ଯେଉଁ କିଛି ସମୟ ବଞ୍ଚିବାର ଅଛି ଆଉ ତାର ମୃତ୍ୟୁ ପୂର୍ବରୁ ସେ ସମୟ ତକ ବଞ୍ଚିବ କେମିତି, ସେ ସମୟ ତକ ସେ ଅତିକ୍ରମ କରିବ କେମିତି, ସେ ଭାବପ୍ରବଣତାର ସମୟ। ଆପଣମାନେ ସମସ୍ତେ ଯେଉଁମାନେ ବର୍ତ୍ତମାନ ୟଙ୍ଗ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ପିଲାମାନେ ସ୍କୁଲ ଯାଉଛନ୍ତି, ଯେଉଁମାନେ ବର୍ତ୍ତମାନ ପିଲାମାନେ କଲେଜରେ ପାଠ ପଢ଼ୁଛନ୍ତି, ଯେଉଁମାନେ ପିଲାମାନେ ବର୍ତ୍ତମାନ ସବୁ ଚାକିରି ବାକିରି କରିକିରି ବାହାରେ ରହୁଛନ୍ତି, ସେମାନେ ସମସ୍ତଙ୍କୁ ମୁଁ କହୁଛି, ତୁମେମାନେ ସମସ୍ତେ ଟିକେ ଏଇଭଳି ଏକ କଥାଟାକୁ ଭାବପ୍ରବଣତାର ସହିତ ନିଅ। ସେଇ ଯେଉଁ ମଣିଷଟା ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ଖଟରେ ଶୋଇ ରହିଛି, ସେଇ ମଣିଷଟା ଦିନେ ତୁମର ବାପା ଥିଲା, ଦିନେ ତୁମର କକା ଥିଲା, ଦିନେ ତୁମର ବଡ଼ ବାପା ଥିଲା, ଦିନେ ତୁମର ଭାଇ ଥିଲା, ଦିନେ ତୁମମାନଙ୍କର ସମସ୍ତଙ୍କର ଦାୟିତ୍ୱ ନେଉଥିଲା। ଆଜି କିନ୍ତୁ ସେଇ ଲୋକଟା ପାଇଁ ତୁମମାନଙ୍କ ପାଖରେ କାହା ପାଖରେ ସମୟ ରହୁନି। ସେଇ ଲୋକଟାର ଯତ୍ନ ନେବା ପାଇଁ ଆଜିକାଲି ତୁମମାନେ ସମସ୍ତେ ଜାଣି ଜାଣି ବିଭିନ୍ନ ବାହାନା ଦେଖେଇ ତାକୁ ସେଇଠୁ ସେ ଦାୟିତ୍ୱରୁ ସାଇଡ଼୍ ହେଇଯିବା ପାଇଁ ଚେଷ୍ଟା କରୁଛ। ମୁଁ ସମସ୍ତଙ୍କ କଥା କହୁନି, ଯେଉଁମାନେ କରୁଛ ସେଇମାନଙ୍କୁ କହୁଛି। କେତେ ଠିକ୍ କେତେ ଭୁଲ ସେ ବିଚାର କରିବାର ସମୟ ଆସିଛି। ସେ ମଣିଷମାନଙ୍କୁ ଟିକେ ସ୍ନେହ, ଶ୍ରଦ୍ଧା, ଆଦର, ଭଲ ପାଇବା ସେ ସମୟରେ ବହୁତ ଆବଶ୍ୟକ। ସେମାନଙ୍କର ଯତ୍ନ ନେବା, ସେମାନଙ୍କର ଦାୟିତ୍ୱ ନେବା ବହୁତ ଆବଶ୍ୟକ। ସେ ସମସ୍ତଙ୍କର ଦାୟିତ୍ୱ ଆପଣମାନଙ୍କର, ଯେଉଁମାନେ ଏବେ ମଝି ବରଡ଼ା ହେଇକରି ଅଛ, ସେମାନେ ତାଳ ଗଛର ତଳ ବରଡ଼ା। ଯେଉଁମାନେ ମଝି ବରଡ଼ା, ସେ ମଝି ବରଡ଼ାର ଦାୟିତ୍ୱ ଏବେକା ଧୀରେ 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 ବଢ଼ିଯାଉଛି। ସେ ତଳ ବରଡ଼ା ଖସି ପଡ଼ିବା ପର୍ଯ୍ୟନ୍ତ ଟିକେ ତାଙ୍କୁ ଯତ୍ନର ସହିତ, ତାଙ୍କ ଦାୟିତ୍ୱର ସହିତ ତାଙ୍କର ଦେଖାଶୁଣା କରିକିରି ତାଙ୍କର ସମୟ ତକ କଟେଇ ଦେବା ପାଇଁ, ସାହାଯ୍ୟ କରିବା ପାଇଁ ତୁମମାନଙ୍କର ଦାୟିତ୍ୱ ବନୁଛି, ତୁମମାନଙ୍କର କର୍ତ୍ତବ୍ୟ ବନୁଛି। ଏଇଟା ଖାଲି ତୁମର ନୁହେଁ, ମୋର ବି, ଆମ ସମସ୍ତଙ୍କର। ଆଜିର ପରିବର୍ତ୍ତନ କି ପୁକାରରେ ମୁଁ ବେଶୀ କିଛି ଆଉ କହିବା ପାଇଁ ଚାହୁଁନାହିଁ। ମୁଁ ନିଜେ ମଧ୍ୟ ସେ ବୟସକୁ ଭାବି ଭାବି ଭାବପ୍ରବଣ ହେଇଯାଉଛି। ସେ ବୟସ ମୋର ବି ଆସିବ, ମୁଁ ଜାଣିନି। ଯଦି ମୋର କୌଣସି ଆକସ୍ମିକ ମୃତ୍ୟୁ ନ ହୁଏ, ତାହେଲେ ସେ ବୟସ, ସେ ସମୟ ମୋର ବି ଆସିବ। ସେତେବେଳେ ମୋ ଚାରିପଟରେ କିଏ ଥିବ କି ନଥିବ ମୁଁ ଜାଣିନାହିଁ, କିନ୍ତୁ ବେଳେବେଳେ ସେ ସମୟକୁ ଭାବି ଭାବି ମୁଁ ବି ଭୟଭୀତ ହେଉଛି, ମୁଁ ବି ଡରି ଯାଉଛି ଯେ ସେଇ ଯେଉଁ ଅଳ୍ପ ସମୟ, ମୃତ୍ୟୁ ପୂର୍ବର ଯେଉଁ ଅଳ୍ପ ସମୟ, ଅଳ୍ପ କେଇ ବର୍ଷ, ସେ ସମୟଟା ମୁଁ ବି କେମିତି ଅତିକ୍ରମ କରିବି, ସେଇଟା ଭାବି ଭାବି ମୁଁ ବି ବେଳେବେଳେ ଭୟଭୀତ ହେଇଯାଉଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଅନ୍ତତଃ ସେ ମଣିଷମାନଙ୍କୁ ଆପଣମାନେ ସାହସ ଦିଅନ୍ତୁ। ସେ ମଣିଷମାନଙ୍କୁ ଆପଣମାନେ ତାଙ୍କର ଦାୟିତ୍ୱ ପାଇଁ, ତାଙ୍କର ଯତ୍ନ ପାଇଁ ଆପଣମାନେ ସମସ୍ତେ ଅଛନ୍ତି, ତାଙ୍କ ଚାରିପଟରେ ସମସ୍ତେ ଘେରିକି ରହିଛନ୍ତି। ସେଇଭଳି ଗୋଟେ ଭାବନା ତାଙ୍କ ମନ ଭିତରେ ଭରି ଦିଅନ୍ତୁ। ତାଙ୍କୁ ଆଉ ଅଳ୍ପ ଅଳ୍ପ ସମୟ, ସେଇଭଳି ମଣିଷମାନେ ଯେଉଁ ମୃତ୍ୟୁ ପୂର୍ବର ଯେଉଁ କିଛି ବର୍ଷ ଅତିକ୍ରମ କରିବାର ମଣିଷମାନେ, ସେମାନଙ୍କୁ ଆପଣମାନେ ସେଇ ସମୟ ତକ ହସି ହସି ଖୁସିରେ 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 ମରିବା ପର୍ଯ୍ୟନ୍ତ ବଞ୍ଚିଯିବାର ବାଟ ଦେଖାନ୍ତୁ। ସେତିକି କହି ଆଜିର ପରିବର୍ତ୍ତନ କି ପୁକାରକୁ ମୁଁ ଏଇଠି ରଖୁଛି। ନମସ୍କାର।